ନମସ୍କାର। ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନସ ରଥ। ଓଡ଼ିଶାର ପୁରପଲ୍ଲୀରେ ଅତି ପରିଚିତ କାଞ୍ଚି ଅଭିଯାନ କ'ଣ ଏକ କପୋଳକଳ୍ପିତ କାହାଣୀ ନା ଏହା କୌଣସି ଐତିହାସିକ ବାସ୍ତବ ତଥ୍ୟ ଉପରେ ପର୍ଯ୍ୟବସିତ? କାଞ୍ଚି ଅଭିଯାନ ଉପାଖ୍ୟାନଟି ବାସ୍ତବରେ କ'ଣ କଳିଙ୍ଗ ଗଜପତି ଓ କାଞ୍ଚି ରାଜଜେମାଙ୍କ ପ୍ରେମ କାହାଣୀର ମଧୁର ପରିଣତି ନା ଆଉ କିଛି? କାଞ୍ଚିର ରାଜଜେମା ରୂପାମ୍ବିକା ଓ କଳିଙ୍ଗର ଗଜପତି ପୁରୁଷୋତ୍ତମ ଦେବଙ୍କ ପ୍ରେମ କାହାଣୀ କେତେ ସତ କେତେ ମିଛ, ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ପନ୍ଦରଶହ ଶତାବ୍ଦୀର ପ୍ରଥମ ଭାଗରେ କଳିଙ୍ଗରେ ଗଙ୍ଗବଂଶ ଶାସନ କରୁଥିଲା। 1435 ମସିହାରେ ଗଙ୍ଗବଂଶର ପତନ ଘଟିଥିଲା। ଏହି ବଂଶର ଶେଷ ରାଜା ଭାନୁଦେବ ଚତୁର୍ଥଙ୍କ ପରେ ଗଜପତି ରାଜବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ତାଙ୍କର ଅନେକ ରାଣୀ ଥିଲେ ଓ 18 ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ ସବୁଠୁ ବଡ଼ ହମ୍ବିରଦେବ ଓ ସାନ ପୁରୁଷୋତ୍ତମ ଦେବ। ଅନ୍ୟ ପୁଅମାନଙ୍କର ନାମ ଇତିହାସ ପୃଷ୍ଠାରେ ଲେଖା ନାହିଁ। କପିଳେନ୍ଦ୍ର ଦେବ ଏକ ବିଶାଳ ସେନାବାହିନୀ ଗଠନ କରି ଏଥିରେ ପ୍ରାୟ 2 ଲକ୍ଷ ହାତୀଙ୍କୁ ସାମିଲ କରିଥିଲେ। କପିଳେନ୍ଦ୍ର ଦେବଙ୍କ ଏହି ବିଶାଳ ସେନାବାହିନୀକୁ ସାମ୍ନା କରିବାକୁ ଅନ୍ୟ ରାଜାମାନେ ଭୟ କରୁଥିଲେ। କପିଳେନ୍ଦ୍ର ଦେବ ତାଙ୍କ ରାଜତ୍ୱ କାଳରେ ଉତ୍ତରରେ ଗୌଡ଼ ରାଜ୍ୟର ଗଙ୍ଗା ନଦୀ ପର୍ଯ୍ୟନ୍ତ ଓ ଦକ୍ଷିଣରେ ରାମେଶ୍ୱରମ୍ ପର୍ଯ୍ୟନ୍ତ ରାଜ୍ୟ ବିସ୍ତାର କରି ଭାରତବର୍ଷର ସମଗ୍ର ପୂର୍ବାଞ୍ଚଳର ଅଧିପତି ହୋଇପାରିଥିଲେ। 1450 ମସିହା ବେଳକୁ ଦକ୍ଷିଣରେ ବିଜୟନଗର ସାମ୍ରାଜ୍ୟର ରାଜା ମଲ୍ଲିକାର୍ଜୁନ କ୍ରମଶଃ ଦୁର୍ବଳ ହୋଇପଡ଼ିଥିଲେ। 1454 ମସିହାରେ କପିଳେନ୍ଦ୍ର ଦେବଙ୍କ ବଡ଼ ପୁଅ ହମ୍ବିରଦେବଙ୍କ ନେତୃତ୍ୱରେ କଳିଙ୍ଗର ସେନାବାହିନୀ ରାଜମହେନ୍ଦ୍ର ଦୁର୍ଗ ଦଖଲ କରିନେଲେ। ସେହିପରି 1463 ଓ 1464 ମସିହାରେ ଉଦୟଗିରି ଓ ଚନ୍ଦ୍ରଗିରି ଦୁର୍ଗ, ଯାହାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାରେ ଅବସ୍ଥିତ, ଏହି 2 ଦୁର୍ଗକୁ ଦଖଲ କରିନେଇଥିଲେ। ପରେ ହମ୍ବିରଦେବଙ୍କ ନେତୃତ୍ୱରେ କଳିଙ୍ଗ ସେନାବାହିନୀ ଦକ୍ଷିଣରେ ତିରୁଚିନାପଲ୍ଲୀ ପର୍ଯ୍ୟନ୍ତ ଦଖଲ କରି କଳିଙ୍ଗ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ। ଏହି ବିଶାଳ ସାମ୍ରାଜ୍ୟର ଅଧିକାରୀ ହେବା ପରେ କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ହମ୍ବିରଦେବଙ୍କ ବୀରତ୍ୱ ଓ ସେନା ଚାଳନାରେ ନିପୁଣତା ଯୋଗୁଁ ତାଙ୍କୁ ଦାକ୍ଷିଣାତ୍ୟରେ ଦ୍ୱିତୀୟ କପିଳେନ୍ଦ୍ର ଦେବ କୁହାଯାଉଥିଲା। ହମ୍ବିରଦେବ ସମର ନିପୁଣ ଓ ଦୁର୍ଦ୍ଦଶ ଥିବାବେଳେ ପୁରୁଷୋତ୍ତମ ଦେବ ଥିଲେ ଧାର୍ମିକ ଓ ନରମ ପ୍ରକୃତିର। ତାଙ୍କର ସଂସ୍କୃତରେ ଅଗାଧ ଜ୍ଞାନ ଥିଲା। ସେ 67 ପୁରାଣ ଓ ଇତିହାସର କଥାବସ୍ତୁ ଉପରେ ଆଧାରିତ ନାମମାଳିକା ରଚନା କରିଥିଲେ। ଏହା ଛଡ଼ା ଅଭିନବ ଗୀତଗୋବିନ୍ଦ, ମୁକ୍ତି ଚିନ୍ତାମଣି, ବେଣୀସଂହାର, ଦୁର୍ଗୋତ୍ସବ, ବିଷ୍ଣୁ ଭକ୍ତି କଳାଦୁର୍ମ ପ୍ରଭୃତି ଅନେକ କାବ୍ୟ ଓ ଗଦ୍ୟ ରଚନା କରିଥିଲେ। ସେ ତ୍ରିଖଣ୍ଡକୋଶ ନାମକ ଏକ ସଂସ୍କୃତ ଶବ୍ଦକୋଶ ମଧ୍ୟ ସଂକଳନ କରିଥିଲେ। ହମ୍ବିରଦେବ ଅଧିକାଂଶ ସମୟ ଯୁଦ୍ଧକ୍ଷେତ୍ରରେ ରହୁଥିବା ବେଳେ ପୁରୁଷୋତ୍ତମ ଦେବ ତାଙ୍କ ପିତାଙ୍କ ପାଖେପାଖେ ରହି ରାଜକାର୍ଯ୍ୟରେ ସହଯୋଗ କରୁଥିଲେ ଏବଂ ଶାସ୍ତ୍ର ଅଧ୍ୟୟନ ଓ ଶ୍ରୀଜଗନ୍ନାଥଙ୍କ ସେବାରେ ସମୟ ବିତାଉଥିଲେ। ଏଇଥିପାଇଁ ସେ ରାଜକର୍ମଚାରୀ ଓ ଶ୍ରୀମନ୍ଦିରର ସେବାୟତଙ୍କ ମହଲରେ ବେଶ୍ ପ୍ରିୟଭାଜନ ହୋଇପାରିଥିଲେ। ସାଧାରଣ ପ୍ରଜା ମଧ୍ୟ ତାଙ୍କୁ ଭଲ ପାଉଥିଲେ। କୁହାଯାଏ ପୁରୁଷୋତ୍ତମ ଦେବଙ୍କ ମା ପାର୍ବତୀ ଦେବୀ ଜଣେ ବ୍ରାହ୍ମଣ କନ୍ୟା ଥିଲେ। ତେଣୁ ପୁରୀର ବ୍ରାହ୍ମଣ ସମ୍ପ୍ରଦାୟ, ବିଶେଷ କରି ମୁକ୍ତିମଣ୍ଡପର ପଣ୍ଡିତମାନେ ପୁରୁଷୋତ୍ତମ ଦେବଙ୍କୁ ପରବର୍ତ୍ତୀ ଗଜପତି ଭାବେ ଦେଖୁଥିଲେ। କପିଳେନ୍ଦ୍ର ଦେବ ତାଙ୍କ ଉତ୍ତରାଧିକାରୀ ଚୟନ କରିବା ବେଳେ ପାରିଷଦ ବର୍ଗ ପୁରୁଷୋତ୍ତମ ଦେବଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ହମ୍ବିରଦେବ ଯୁଦ୍ଧକ୍ଷେତ୍ରରେ ରହୁଥିବାରୁ ତାଙ୍କର ରାଜ୍ୟ ଶାସନ କରିବାର ଅଭିଜ୍ଞତା ନଥିବା ଦର୍ଶାଇ ପୁରୁଷୋତ୍ତମ ଦେବ ପରବର୍ତ୍ତୀ ରାଜା ହେବା ପାଇଁ ଅଧିକ ଉପଯୁକ୍ତ ବୋଲି ସେମାନେ ମତ ଦେଇଥିଲେ। 1467 ମସିହାରେ କପିଳେନ୍ଦ୍ର ଦେବ କୃଷ୍ଣା ନଦୀ ତଟରେ ଏକ ସେନା ଛାଉଣିରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଲେ ଓ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ସମୟରେ ସେ ମନ୍ତ୍ରିମଣ୍ଡଳ ଓ ପାରିଷଦ ବର୍ଗଙ୍କ ଯୁକ୍ତିକୁ ଗ୍ରହଣ କରି ପୁରୁଷୋତ୍ତମ ଦେବକୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିଥିଲେ।
କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ସମୟରେ ତାଙ୍କ ନିକଟରେ ଉପସ୍ଥିତ ଥିବା ମନ୍ତ୍ରୀମଣ୍ଡଳ ପୁରୁଷୋତ୍ତମ ଦେବଙ୍କୁ କଳିଙ୍ଗର ଗଜପତି ଭାବେ ସେହି ସେନା ଛାଉଣୀଠାରେ ଅଭିଷେକ କରାଇଥିଲେ। ଏହା କିନ୍ତୁ ପୁରୁଷୋତ୍ତମ ଦେବଙ୍କ ଅନ୍ୟ ଭାଇମାନେ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ସେମାନଙ୍କ ମନରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ପୁରୁଷୋତ୍ତମ ଦେବ ଗଜପତି ଭାବେ ଅଭିଷିକ୍ତ ହେବା ପରେ ରାଜମହଲକୁ ସୈନ୍ୟ ସାମନ୍ତ ସହ ଫେରିଥିଲେ। ଏହି ସମୟରେ ହମ୍ବିରଦେବଙ୍କ ସମେତ ଅନ୍ୟ ଭାଇମାନେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ଉପରକୁ ଭାଲାମାନ ନିକ୍ଷେପ କରିଥିଲେ, କିନ୍ତୁ ସବୁଗୁଡ଼ିକ ଲକ୍ଷ୍ୟଚ୍ୟୁତ ହୋଇଥିଲା ଓ ପୁରୁଷୋତ୍ତମ ଦେବ ଆସନ୍ନ ବିପଦରୁ ବର୍ତ୍ତି ଯାଇଥିଲେ। ତେଣୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପୁରୁଷୋତ୍ତମ ଦେବଙ୍କ ପ୍ରତି ରହିଛି ଓ ସେ ହିଁ କଳିଙ୍ଗର ରାଜା ହୁଅନ୍ତୁ ବୋଲି ଶ୍ରୀଜଗନ୍ନାଥ ଇଚ୍ଛା କରୁଥିବା ସାଧାରଣରେ ବିଶ୍ୱାସ ଦୃଢ଼ୀଭୂତ ହୋଇଥିଲା। କପିଳେନ୍ଦ୍ର ଦେବଙ୍କ ମନ୍ତ୍ରୀ ପରିଷଦ ଓ ରାଜକୀୟ ସେନାବାହିନୀ ପୁରୁଷୋତ୍ତମ ଦେବଙ୍କ ସପକ୍ଷରେ ରହି ତାଙ୍କୁ ସୁରକ୍ଷା ଦେଇ ଆସିଥିଲେ, ଫଳରେ ପାରିବାରିକ ବିବାଦ ସତ୍ତ୍ୱେ ପୁରୁଷୋତ୍ତମ ଦେବଙ୍କର ବିଶେଷ କ୍ଷତି ହୋଇନଥିଲା। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ଖବର କଳିଙ୍ଗ ସେନାଙ୍କୁ ନିରୁତ୍ସାହିତ କରିଥିବା ବେଳେ ପଡ଼ୋଶୀ ଶତ୍ରୁ ରାଜ୍ୟର ରାଜାମାନଙ୍କ ପାଇଁ ଏହା ଥିଲା ଏକ ଖୁସିର ଖବର। ଏହି ସମୟରେ ରାଜସିଂହାସନକୁ ନେଇ କଳିଙ୍ଗ ରାଜ ପରିବାରରେ ଭାତୃକନ୍ଦଳ ସୃଷ୍ଟି ହୋଇଥିବାରୁ କଳିଙ୍ଗ ପ୍ରତି ସେମାନଙ୍କର ଥିବା ଭୟ ଦୂର ହୋଇଯାଇଥିଲା। ଏହି ସୁଯୋଗ ନେଇ 1468 ମସିହାରେ ପୁରୁଷୋତ୍ତମ ଦେବ ରାଜା ହେବାର ବର୍ଷେ ନପୂରୁଣୁ କାଞ୍ଚି ନରେଶ ସାଲୁଅ ନରସିଂହ ଦେବ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ କଳିଙ୍ଗର ବହୁ ସୈନ୍ୟ ମୃତ୍ୟୁବରଣ କରିଥିଲେ। ସାଲୁଅ ନରସିଂହ ଦେବ କଳିଙ୍ଗର ଚନ୍ଦ୍ରଗିରି ଓ ଉଦୟଗିରି ଦୁର୍ଗ ଦଖଲ କରିନେଇଥିଲେ। କଳିଙ୍ଗ ସେନାର ଏହି ପରାଜୟ ଖବର ପୁରୁଷୋତ୍ତମ ଦେବଙ୍କ ନିକଟରେ ପହଞ୍ଚିବା ପରେ ପୁରୁଷୋତ୍ତମ ଦେବ ତାଙ୍କର କିଛି ଅନୁଗତ ସୈନ୍ୟଙ୍କୁ ନେଇ ଉଦୟଗିରି ଦୁର୍ଗରେ ଅତର୍କିତ ଆକ୍ରମଣ କରିଥିଲେ, ଫଳରେ ପୁରୁଷୋତ୍ତମ ଦେବଙ୍କ ସୈନ୍ୟ ଓ ସାଲୁଅ ନରସିଂହ ଦେବଙ୍କ ସୈନ୍ୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ପରିଶେଷରେ କଳିଙ୍ଗ ସେନାର ବିଜୟ ହୋଇଥିଲା ଓ ସାଲୁଅ ନରସିଂହ ଦେବ ବନ୍ଦୀ ହୋଇଥିଲେ। କାଞ୍ଚି ନରେଶ ବାଧ୍ୟ ହୋଇ ଉଦୟଗିରି ଦୁର୍ଗ ପୁରୁଷୋତ୍ତମ ଦେବଙ୍କୁ ଫେରାଇ ଦେଇଥିଲେ ଓ ପୁରୁଷୋତ୍ତମ ଦେବ କାଞ୍ଚି ରାଜ୍ୟ ଦଖଲ ନ ନେଇ ସାଲୁଅ ନରସିଂହ ଦେବଙ୍କୁ ମୁକ୍ତ କରିବା ସହ ତାଙ୍କୁ କାଞ୍ଚିରେ ସ୍ୱାଧୀନ ଭାବେ ରାଜୁତି କରିବା ପାଇଁ ଛାଡ଼ି ଦେଇଥିଲେ। କିନ୍ତୁ ଦକ୍ଷିଣ ଭାରତରେ ପ୍ରଚଳିତ ଇତିହାସରେ କାଞ୍ଚି ରାଜା ଏହି ଯୁଦ୍ଧ ପରେ ମଧ୍ୟ କଳିଙ୍ଗର ଉଦୟଗିରି ଦୁର୍ଗଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ନିଜ ଅଧୀନରେ ରଖି ରାଜୁତି କରୁଥିଲେ ବୋଲି ଉଲ୍ଲେଖ ରହିଛି। ଯୁଦ୍ଧରେ ବିଜୟୀ ହେବା ପରେ ପୁରୁଷୋତ୍ତମ ଦେବ ଚାହିଁଥିଲେ କାଞ୍ଚି ରାଜ୍ୟକୁ ନିଜ ସାମ୍ରାଜ୍ୟରେ ମିଶାଇ ପାରିଥାନ୍ତେ ଏବଂ କାଞ୍ଚି ନରେଶଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ। ଏହାର କାରଣ ହୁଏତ ଏହା ହୋଇପାରେ ଯେ ପୁରୁଷୋତ୍ତମ ଦେବ କାଞ୍ଚି ରାଜା ଜେମା ରୂପାମ୍ବିକାଙ୍କ ରୂପରେ ମୁଗ୍ଧ ହୋଇ ତାଙ୍କୁ ସାଙ୍ଗରେ କଳିଙ୍ଗ ନେଇ ଆସିଥିଲେ ଓ ସେଇଥିପାଇଁ ତାଙ୍କ ପିତା କାଞ୍ଚି ନରେଶଙ୍କୁ ଜୀବନଦାନ ଦେବା ସହ ସ୍ୱାଧୀନ ରାଜାର ମାନ୍ୟତା ଦେଇଥିଲେ। କାଞ୍ଚି ରାଜାଙ୍କ ପାଇଁ ହୁଏତ ଏହା ଏକ ବଡ଼ ଅପମାନ ଥିଲା। ଏଣେ ସିଂହାସନ ନ ପାଇ ଅପମାନରେ ଜର୍ଜରିତ ହମ୍ବିରଦେବ ପ୍ରତିଶୋଧ ନେବା ଆଶାରେ କଳିଙ୍ଗର ପଡ଼ୋଶୀ ଶତ୍ରୁ ରାଜ୍ୟ ବାହାମଣିର ସୁଲତାନ ମହମ୍ମଦ ଶାହା ଲସ୍କରଙ୍କ ସହ ଷଡ଼ଯନ୍ତ୍ର କରି କଳିଙ୍ଗ ଉପରେ ଆକ୍ରମଣ ପାଇଁ ଯୋଜନା କରିଥିଲେ। କଳିଙ୍ଗ ଉପରେ ଆକ୍ରମଣର ପ୍ରତିବଦଳରେ ରାଜମହେନ୍ଦ୍ରି ଓ କୁଣ୍ଡାପଲ୍ଲୀ ରାଜ୍ୟ ନେବେ ବୋଲି ସୁଲତାନ ସର୍ତ୍ତ ରଖିଥିଲେ। ଯୋଜନା ଅନୁଯାୟୀ ମହମ୍ମଦ ଶାହା ଲସ୍କରୀ ହମ୍ବିରଦେବଙ୍କ ସହ ମିଶି 1470 ମସିହାରେ କଳିଙ୍ଗ ଉପରେ ଆକ୍ରମଣ କରି କିଛି ଅଂଶ ଦଖଲ କରିନେଲେ। ଚୁକ୍ତି ମୁତାବକ ହମ୍ବିରଦେବ ରାଜମହେନ୍ଦ୍ରି ଓ କୁଣ୍ଡାପଲ୍ଲୀ ଏହି ଦୁଇଟି ରାଜ୍ୟକୁ ସୁଲତାନଙ୍କ ହାତରେ ଟେକି ଦେଇ ସୁଲତାନଙ୍କ ବଶତା ସ୍ୱୀକାର କରିଥିଲେ। ସୁଲତାନ ତାଙ୍କର ସେନାପତି ହୁସେନ ଭୈରୀଙ୍କୁ ସେହି ଅଞ୍ଚଳର ଗଭର୍ଣ୍ଣର ଭାବେ ନିଯୁକ୍ତ ଦେଇଥିଲେ। 1472 ମସିହାରେ ହମ୍ବିରଦେବ ନିଜକୁ ଦ୍ୱିତୀୟ ଗଜପତି ଘୋଷଣା କରିଥିଲେ। ଏହି ସମୟର ସୁଯୋଗ ନେଇ କାଞ୍ଚି ରାଜା ସାଲୁଅ ନରସିଂହ ଦେବ ଅପମାନର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଆକ୍ରମଣ କରି କଳିଙ୍ଗର ଦକ୍ଷିଣାଞ୍ଚଳ ପୁଣି ଥରେ ନିଜ ଦଖଲକୁ ନେଇଯାଇଥିଲେ ଓ ଗଜପତିଙ୍କ ସେନା ଅନ୍ୟ ଉପାୟ ନ ପାଇ ପଛଘୁଞ୍ଚା ଦେଇଥିଲେ। ଏହିପରି ଭାବେ ପୁରୁଷୋତ୍ତମ ଦେବଙ୍କ ହାତରୁ କଳିଙ୍ଗର ପ୍ରାୟ ଅଧା ଅଞ୍ଚଳ ଚାଲିଯାଇଥିଲା। 1480 ମସିହାରେ ବାହାମଣି ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଥିଲା, ଫଳରେ 1482 ମସିହା ବେଳକୁ
ବାହାମଣି ସାମ୍ରାଜ୍ୟ ଦୁର୍ବଳ ହୋଇପଡ଼ିଥିଲା ଓ ହମ୍ବିରଦେବଙ୍କୁ ସାମରିକ ସହାୟତା ଯୋଗାଇ ପାରିନଥିଲା। ହମ୍ବିରଦେବ ଦୁର୍ବଳ ହୋଇପଡ଼ିଥିବା ଜାଣି ପୁରୁଷୋତ୍ତମ ଦେବ ହମ୍ବିରଦେବଙ୍କ ଉପରେ ଆକ୍ରମଣ କରି ତାଙ୍କୁ ପରାଜିତ କରିବା ସହ ରାଜମହେନ୍ଦ୍ରୀ ଓ କୁଣ୍ଡାଭିଡ଼ୁ ଦୁର୍ଗ ଦଖଲ କରିନେଇଥିଲେ। 1485 ମସିହା ବେଳକୁ ସାଲୁଓ ନରସିଂହ ଦେବ ସମଗ୍ର ବିଜୟନଗରର ରାଜା ହୋଇଯାଇଥିଲେ। ସେଥିପାଇଁ ସେ ହାମ୍ପି ପରେ କାଞ୍ଚିକୁ ନିଜର ଦ୍ୱିତୀୟ ରାଜଧାନୀ କରିଥିଲେ। ପୁରୁଷୋତ୍ତମ ଦେବଙ୍କ 1480 ମସିହାରେ ରାଜମହେନ୍ଦ୍ରୀ ଓ କୁଣ୍ଡାଭିଡ଼ୁ ଦୁର୍ଗ ବିଜୟ କଳିଙ୍ଗ ସେନାକୁ ଉତ୍ସାହିତ କରିଥିଲା। ତେଣୁ 1499 ମସିହାରେ ସେ କାଞ୍ଚିକୁ ନିଜର ଦ୍ୱିତୀୟ ଲକ୍ଷ୍ୟ ରଖି ଏହା ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ କଳିଙ୍ଗ ସେନାବାହିନୀ ସାଲୁଓ ନରସିଂହ ଦେବଙ୍କୁ ପୁଣି ଥରେ ବନ୍ଦୀ କରି କାଞ୍ଚି ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ପୁରୁଷୋତ୍ତମ ଦେବ ଏହି ସମୟରେ କାଞ୍ଚିର ଇଷ୍ଟଦେବ ଉଚ୍ଛିଷ୍ଟ ଗଣେଶ, ଗୋପାଳ, ବରୁଣେଇ ଦେବୀ, କରୁଣେଇ ଦେବୀ ଓ ଅନ୍ୟ କେତେକ ଦେବାଦେବୀ ମୂର୍ତ୍ତି ସହ ରତ୍ନ ସିଂହାସନ ବିଜୟର ଚିହ୍ନ ସ୍ୱରୂପ କଳିଙ୍ଗକୁ ନେଇ ଆସିଥିଲେ। କାଞ୍ଚିର ଗଣେଶଙ୍କୁ ଶ୍ରୀମନ୍ଦିରରେ ପାର୍ଶ୍ୱମୂର୍ତ୍ତି ଭାବେ ସ୍ଥାପନ କରିବା ସହ ରତ୍ନ ସିଂହାସନକୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ଦେଇଥିଲେ। ଗୋପାଳ ମୂର୍ତ୍ତିକୁ ପୁରୀ ନିକଟରେ ଏକ ଗ୍ରାମରେ ମନ୍ଦିର ତୋଳାଇ ସାକ୍ଷୀ ଗୋପାଳଙ୍କ ନାମରେ ସ୍ଥାପନ କରିଥିଲେ। ଏହି ଯୁଦ୍ଧରେ ବିଜୟୀ ହୋଇ ମଧ୍ୟ ପୁରୁଷୋତ୍ତମ ଦେବ କାଞ୍ଚି ନରେଶ ସାଲୁଓ ନରସିଂହ ଦେବଙ୍କୁ ପୁଣି ଥରେ ଛାଡ଼ି ଦେଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ କାଞ୍ଚି ରାଜା ସାଲୁଓ ନରସିଂହ ଦେବଙ୍କ ସହିତ ପୁରୁଷୋତ୍ତମ ଦେବଙ୍କର କୌଣସି ସମ୍ପର୍କ ରହିଥିଲା। ଐତିହାସିକମାନଙ୍କ ମତରେ ହୁଏତ କାଞ୍ଚି ନରେଶ ପରାଜିତ ହେବା ପରେ ପୁରୁଷୋତ୍ତମ ଦେବ କାଞ୍ଚିର ରାଜଜେମା ରୂପାମ୍ବିକାଙ୍କୁ ନେଇ ଆସି କଳିଙ୍ଗର ରାଣୀ କରିଥିଲେ, ଯାହାକି କାଞ୍ଚି ଅଭିଯାନ ଉପାଖ୍ୟାନ ସହିତ କିଛି ସାମଞ୍ଜସ୍ୟ ରହୁଛି। ଶ୍ରୀମନ୍ଦିର ବେଢ଼ାରେ ଏବେ ମଧ୍ୟ କାଞ୍ଚି ଅଭିଯାନ ବିଷୟବସ୍ତୁକୁ ନେଇ ଚିତ୍ରାଙ୍କନ ଶୋଭା ପାଉଛି। ଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ଭାବେ ପୁରୁଷୋତ୍ତମ ଦେବଙ୍କୁ ସାଧାରଣରେ ପରିଚିତ କରିବା ଉଦ୍ଦେଶ୍ୟରେ ଏଭଳି ଅଙ୍କନ କରାଯାଇଥିବା ଐତିହାସିକମାନେ ବିଶ୍ୱାସ କରନ୍ତି। 16 ଶତାବ୍ଦୀରେ କାଞ୍ଚି କାବେରୀ ଉପାଖ୍ୟାନ କାବ୍ୟକୁ ପୁରୁଷୋତ୍ତମ ଦାସ ରଚନା କରିଥିଲେ। ଏହାକୁ ରଙ୍ଗଲାଲ ବନ୍ଦୋପାଧ୍ୟାୟ ବଙ୍ଗଳା ଭାଷାରେ ଅନୁବାଦ କରିଥିଲେ। କାଞ୍ଚି ଅଭିଯାନ ବିଷୟବସ୍ତୁକୁ ନେଇ ବିଭିନ୍ନ କବି ଓ ଲେଖକ ନିଜ ଲେଖନୀରେ ଗଳ୍ପ ଓ କବିତା ମାଧ୍ୟମରେ ଲେଖିଯାଇଛନ୍ତି, ଯାହାକି ଓଡ଼ିଶାର ଘରେ ଘରେ ଅତି ପରିଚିତ। କାହାଣୀ ଅନୁଯାୟୀ କାବେରୀ ନଦୀ ନିକଟ ଏକ ସେନା ଶିବିରରେ ପୁରୁଷୋତ୍ତମ ଦେବଙ୍କୁ ଦେଖି କାଞ୍ଚିର ରାଜଜେମା ରୂପାମ୍ବିକା ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ପରେ କାଞ୍ଚି ରାଜାଙ୍କ ପକ୍ଷରୁ ଏହି ପ୍ରସ୍ତାବ ପୁରୁଷୋତ୍ତମ ଦେବଙ୍କୁ ଦିଆଯାଇଥିଲା। ପୁରୁଷୋତ୍ତମ ଦେବ ମଧ୍ୟ ଏହି ପ୍ରସ୍ତାବକୁ ଗ୍ରହଣ କରି ରଥଯାତ୍ରା ଦିନ ରାଜା ଆଉ ରାଜଜେମାଙ୍କୁ କଳିଙ୍ଗ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ କାଞ୍ଚି ରାଜା ଅସୁସ୍ଥ ହୋଇପଡ଼ିବାରୁ ସେ ଓ ରାଜଜେମା ଆସିପାରିନଥିଲେ। ତେବେ କାଞ୍ଚି ରାଜା ଅନେକ ଧନରତ୍ନ ଓ ଉପହାର ସହ ତାଙ୍କର ମନ୍ତ୍ରୀଙ୍କୁ କଳିଙ୍ଗ ପଠାଇଥିଲେ। ରଥଯାତ୍ରା ସମୟରେ ପୁରୁଷୋତ୍ତମ ଦେବ ଛେରା ପହଁରା କରୁଥିବା ଦେଖି ମନ୍ତ୍ରୀ ଏହାକୁ ଏକ ଚଣ୍ଡାଳ କାର୍ଯ୍ୟ ଭାବେ ନାପସନ୍ଦ କରିଥିଲେ। ସେ କାଞ୍ଚି ଫେରିଯାଇ ରାଜାଙ୍କୁ ସବିଶେଷ ଜଣାଇଥିଲେ ଏବଂ କାଞ୍ଚି ଜେମାଙ୍କ ପାଇଁ ପୁରୁଷୋତ୍ତମ ଦେବ ଅନୁପଯୁକ୍ତ ବୋଲି କହିଥିଲେ। କାଞ୍ଚି ରାଜା ମଧ୍ୟ ବିବାହ ପ୍ରସ୍ତାବ ଭାଙ୍ଗିଦେଇ ରୂପାମ୍ବିକାଙ୍କ ସ୍ୱୟଂବର ସ୍ଥିର କରିଥିଲେ ଏବଂ ପୁରୁଷୋତ୍ତମ ଦେବଙ୍କୁ ଏଥିକୁ ନିମନ୍ତ୍ରଣ କରିନଥିଲେ। ପୁରୁଷୋତ୍ତମ ଦେବ ଅପମାନିତ ମନେକରି କାଞ୍ଚି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ, କିନ୍ତୁ ସେ ପ୍ରଥମ ଯୁଦ୍ଧରେ ହାରିଯାଇଥିଲେ। ପରେ ଜଗନ୍ନାଥଙ୍କ ଶରଣ ପଶିଥିଲେ। ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦେଖାଦେଇ ପୁଣି ଥରେ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱପ୍ନାଦେଶ ପାଇ ପୁରୁଷୋତ୍ତମ ଦେବ ପୁଣି ଥରେ ଯୁଦ୍ଧ କରିବାକୁ ଯିବା ବାଟରେ ମାଣିକ ଦହିବାଲିଠାରୁ ଜଗନ୍ନାଥଙ୍କ ରତ୍ନମୁଦି ପାଇଥିଲେ। ଏଥର ଯୁଦ୍ଧରେ ନିଜେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ପାଇକ ସାଜି ଯୁଦ୍ଧ କରିବାକୁ ଯାଇଥିବା ସେ ଜାଣିପାରିଥିଲେ ଓ ମାଣିକକୁ ଅନେକ ଉପହାର ଦେବା ସହ ସେହି ଅଞ୍ଚଳକୁ ମାଣିକପାଟଣା ନାମରେ ନାମିତ କରିଥିଲେ। ଏଥର ଯୁଦ୍ଧରେ କଳିଙ୍ଗର ବିଜୟ ହୋଇଥିଲା। ସେ କାଞ୍ଚିଜେମା ରୂପାମ୍ବିକାଙ୍କୁ ହରଣ କରି ଆଣି ମନ୍ତ୍ରୀଙ୍କ ଜିମା ଦେଇଥିଲେ ଓ ଜଣେ ଚଣ୍ଡାଳ ହାତରେ ଜେମାଙ୍କ ବିବାହ କରିବା ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ରଥଯାତ୍ରା ଦିନ ରାଜା ଛେରା ପହଁରା କରୁଥିବା ବେଳେ ଚତୁର ମନ୍ତ୍ରୀ ପୁରୁଷୋତ୍ତମ ଦେବଙ୍କୁ ଶ୍ରେଷ୍ଠ ଚଣ୍ଡାଳ କହି ତାଙ୍କ ହାତରେ ରୂପାମ୍ବିକାଙ୍କୁ ସମର୍ପଣ କରିଥିଲେ। ପୁରୁଷୋତ୍ତମ ଦେବଙ୍କର ଜଣେ ବିମାତାଙ୍କ ନାମ ରୂପାମ୍ବିକା ହୋଇଥିବାରୁ ବିବାହ ପରେ
କାଞ୍ଚି ଜେମାଙ୍କ ନାମ ରୂପାମ୍ବିକାରୁ ପଦ୍ମାବତୀକୁ ପରିବର୍ତ୍ତନ କରାଯାଇଥିଲା। ଏ ହେଉଛି କାଞ୍ଚି ଅଭିଯାନର କାହାଣୀ। ରଚନାକାରମାନେ ଭକ୍ତିରସ, ବୀରରସ ଓ ପ୍ରେମରସକୁ ନେଇ ଏହି କାଞ୍ଚି ଅଭିଯାନ କାହାଣୀ ରଚନା କରିଛନ୍ତି। ସେମାନେ ବାସ୍ତବ ଘଟଣାକୁ ବର୍ଣ୍ଣନା କରିବା ବେଳେ କିଛି ଅତିରଞ୍ଜନର ପୁଟ ଦେଇ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିଛନ୍ତି। କାହାଣୀ ଅନୁସାରେ କଳିଙ୍ଗ ଓ କାଞ୍ଚି ମଧ୍ୟରେ ଦୁଇଥର ଯୁଦ୍ଧ ହୋଇଥିଲା ଓ ଶେଷ ଯୁଦ୍ଧରେ ପୁରୁଷୋତ୍ତମ ଦେବ ବିଜୟୀ ହୋଇ ରୂପାମ୍ବିକାଙ୍କୁ କଳିଙ୍ଗ ଆଣି ବିବାହ କରିଥିଲେ। କିନ୍ତୁ ଇତିହାସ ଅନୁଯାୟୀ କଳିଙ୍ଗ ସେନା ଓ କାଞ୍ଚି ସେନା ମଧ୍ୟରେ ଚାରିଥର ଯୁଦ୍ଧ ହୋଇଥିଲା। ପ୍ରଥମ ଯୁଦ୍ଧ 1468 ମସିହାରେ ଓ ଅନ୍ତିମ ଯୁଦ୍ଧ 1499 ମସିହାରେ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ ଓ ତୃତୀୟ ଯୁଦ୍ଧରେ କାଞ୍ଚିର ଏବଂ ଦ୍ୱିତୀୟ ଓ ଚତୁର୍ଥ ଯୁଦ୍ଧରେ କଳିଙ୍ଗର ବିଜୟ ହୋଇଥିଲା। ସାଲୁ ନରସିଂହଦେବଙ୍କର 1491 ମସିହାରେ ମୃତ୍ୟୁ ହୋଇଥିବା ବେଳେ ପୁରୁଷୋତ୍ତମ ଦେବଙ୍କର 1497 ମସିହାରେ ମୃତ୍ୟୁ ହୋଇଥିଲା। କାହାଣୀକୁ ଯଦି ବିଶ୍ୱାସ କରିବା ତେବେ କାଞ୍ଚି ରାଜଜେମାଙ୍କ ସହ ବିବାହର ମାତ୍ର 7 ବର୍ଷ ପରେ ପୁରୁଷୋତ୍ତମ ଇହଲୀଳା ତ୍ୟାଗ କରିଥିଲେ। ମାତ୍ର ପଦ୍ମାବତୀଙ୍କ ପୁତ୍ର ପ୍ରତାପରୁଦ୍ରଦେବ ପୁରୁଷୋତ୍ତମ ଦେବଙ୍କ ପରେ 1497 ମସିହାରେ ସିଂହାସନ ଆରୋହଣ କରିଥିବାରୁ 1499 ମସିହା ଯୁଦ୍ଧ ପରେ କାଞ୍ଚି ଜେମାଙ୍କୁ କଳିଙ୍ଗ ଅଣାଯିବା କଥା ବିଶ୍ୱାସଯୋଗ୍ୟ ନୁହେଁ। ବରଂ ଏହାର ଯଥେଷ୍ଟ ପୂର୍ବରୁ ପଦ୍ମାବତୀ କଳିଙ୍ଗ ଆସିଥିବା ଓ ପୁରୁଷୋତ୍ତମ ଦେବଙ୍କୁ ବିବାହ କରିଥିବା ବିଶ୍ୱାସ କରିହେବ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ମସିହାରେ ପୁରୁଷୋତ୍ତମ ଓ ପଦ୍ମାବତୀଙ୍କର ବିବାହ ହୋଇଥିଲା ତାହା ନିରୂପଣ କରିବା ସମ୍ଭବ ନୁହେଁ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବା ଏକ ନୂଆ ଅଧ୍ୟାୟରେ ଏକ ନୂଆ ବିଷୟବସ୍ତୁକୁ ନେଇ। ଆମ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।